ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ଝିଅ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି ସତ କେବେ ଲୁଚି ରୁହେ ନା। ଆଜିର ଟପିକ୍ରେ ମୁଁ ନେଇ ଆସିଛି ସତ କେବେ ଲୁଚି ରୁହେ ନା। ଗୋଟିଏ ଗଧ ଜଙ୍ଗଲ ଭିତରେ ଏପଟ ସେପଟ ହୋଇ ବୁଲୁଥିଲା। ରାସ୍ତାରେ ସେ ଗୋଟେ ବାଘର ଛାଲ ପଡ଼ିଥିବାର ଦେଖିଲା। ସେ ବାଘ ଛାଲ ଦେଖି ବହୁତ ଖୁସି ହୋଇ ଏଇ ଛାଲ ନେଇ ମୁଁ କ'ଣ କରିବି, ଏଇଭଳି ଭାବୁ ଭାବୁ ଗଧ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ବାଘ ଛାଲ ପରିଧାନ କରି ନେଲା ଆଉ ନିଜକୁ ବାଘ ହୋଇଗଲେ ବୋଲି ଭାବିଲା। ଏଥର ମୁଁ ଜଙ୍ଗଲର ରାଜା ହୋଇଗଲି ଆଉ ଅନ୍ୟ ପଶୁପକ୍ଷୀମାନେ ମୋତେ ଦେଖି ଡରି ପଳାଇବେ। ଯଦି ମୁଁ ଜଙ୍ଗଲରେ ହାଲ୍ଲା କରିଦେବି, ତେବେ ସବୁ ପଶୁମାନେ ତ ମୋର ଡରିକି ରହିବେ। ଏଥର ମୁଁ ଭାରି ମଜା ପାଇବି। ଏହି ଭାବନା ମନକୁ ଆସିବା ମାତ୍ରେ ଗଧ ଏଠାରେ ସେଠାରେ ଡେଇଁବାକୁ ଲାଗିଲା ଆଉ ଶୂନ୍ୟରେ ଦୌଡ଼ିବାକୁ ଲାଗିଲା। ଏବେ ତାକୁ ଯେଉଁ ପଶୁ ଦେଖୁଥିଲା, ପ୍ରାଣ ଭୟରେ ସେଠାରୁ ପଳାୟନ କରୁଥିଲା। ଏଥର ଜଙ୍ଗଲ ମଧ୍ୟରେ ହାହାକାର ପଡ଼ିଗଲା। ପଶୁମାନେ ନିଜ ନିଜ ଭିତରେ ଆଲୋଚନା କଲେ କି ମହାରାଜ ବୋଧେ ପାଗଳ ହୋଇଯାଇଛନ୍ତି, ସାରା ଜଙ୍ଗଲରେ ଦୌଡ଼ି ଦୌଡ଼ି କରି ହାଲ୍ଲା ସୃଷ୍ଟି କରୁଛନ୍ତି। ଭଗବାନ ଜାଣନ୍ତି ଜଙ୍ଗଲରେ ପୁଣି କିଭଳି ବିପଦ ମାଡ଼ି ଆସିବ ବୋଲି। ଗଧ ଏହିଭଳି ଉତ୍ପାତ କରୁ କରୁ ଗୋଟିଏ ବିଲୁଆ ପାଖରେ ଆସି ପହଞ୍ଚିଗଲା ଏବଂ ତାକୁ ଡରାଇବା ପାଇଁ ଚିତ୍କାର କରି ବିଲୁଆକୁ ଅଟକାଇବାକୁ ଲାଗିଲା, ହୁଁ ପେଁ ହୁଁ ପେଁ। ବିଲୁଆ ତ ମହାଚାଲାକ। ସେ ଆଖି ବଡ଼ କରି କରି ସେଇ ଗଧକୁ ଚାହିଁ ରହିଲା ଏବଂ ହସି ହସି କହିଲା, ଏଇଠାରେ ଗଧ ମହାଶୟ ବାଘ ବେଶରେ ରହିଛି। ତୁମେ ବାଘ ବେଶରେ ଜଙ୍ଗଲରେ ଏଭଳି ହାଲ୍ଲା ସୃଷ୍ଟି କରୁଛ। ଆରେ ଗଧ, ତୁ ଟିକିଏ ବି ଚିନ୍ତା କଲୁ ନାହିଁ ଯେ ସତ କେବେ ଲୁଚି ରହେ ନା। ତୁମେ ଆହ୍ୱାନ ହିଁ ତୁମର ପ୍ରକୃତ ପରିଚୟ ଦେଇଦେଲା। ବାଘ କ'ଣ କେବେ ଗଧ ଭଳିଆ ରଡ଼ି ଛାଡ଼ିପାରେ? ଆପଣଙ୍କୁ କାହାଣୀଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ କାହାଣୀରେ। Thank you.